ରହିଯାନ୍ତୁ ରହିଯାନ୍ତୁ ଆପଣ ଯଦି ମିଡିଲ କ୍ଲାସ୍ ଲାଇଫ୍ ବଞ୍ଚୁଛନ୍ତି ସୋସାଇଟି ପ୍ରେସର ଫ୍ୟାମିଲି ପ୍ରେସର କେମିତି ଆଗକୁ ବଢ଼ିବେ ସବୁ ଭାବି ଅଛନ୍ତି ତ ଏ ଭିଡ଼ିଓରେ ମୁଁ ଚମତ୍କାର ଟେକ୍ନିକ୍ କହିବି ଯାହା ଇଜିଲି ଆପଣ ମିଡିଲ କ୍ଲାସ୍ରୁ ବାହାରିଯିବେ ପୁରା ଭିଡ଼ିଓ ଦେଖନ୍ତୁ ଯେଉଁଟାକି ଇଜିଲି ଆପ୍ଲାଏ କରିପାରିବେ ଆଉ ବହୁତ ଇଜିଲି ବାହାରି ପଡ଼ିବେ ମିଡିଲ କ୍ଲାସ୍ରୁ ଆପଣଙ୍କ ଫ୍ୟାମିଲି ପ୍ରେସର ଅଛି ଆପଣଙ୍କ ଚାଇଲ୍ଡର ଏଜୁକେସନ୍ ଅଛି ସବୁ ବୁଝୁଛି କିନ୍ତୁ ଯଦି ଆପଣ ଟାଇମ୍ର ସଠିକ୍ ୟୁଜ୍ କରିବା ଜାଣିଦେଲେ ତ ମିଡିଲ କ୍ଲାସ୍ରୁ ବାହାରିଯିବେ ମିଡିଲ କ୍ଲାସ୍ରୁ ବାହାରିବା ପାଇଁ ଫାଷ୍ଟ ମେଣ୍ଟାଲିଟିରେ ସିଫ୍ଟ ଆଣିବା ଦରକାର ଫାଷ୍ଟ ମେଣ୍ଟାଲିଟି ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ ସେକେଣ୍ଡ ଥାର୍ଡ ଫୋର୍ଥ ଏଇ ଚାରୋଟି ଜିନିଷ ଅଛି ପୁରା ଭିଡ଼ିଓ ଦେଖନ୍ତୁ ମୁଁ କହୁଛି ଫାଷ୍ଟ ମେଣ୍ଟାଲିଟିରେ ସିଫ୍ଟ ଆଣନ୍ତୁ ସେକେଣ୍ଡ ନିଜ ହ୍ୟାବିଟ୍ରେ ଚେଞ୍ଜେସ୍ ଆଣନ୍ତୁ ହ୍ୟାବିଟ୍ କେମିତି ଧନୀ ଲୋକ ଭାବନ୍ତି କେମିତି ଧନୀ ଲୋକ ଆକ୍ଟ କରନ୍ତି ସେଇ ହ୍ୟାବିଟ୍ ଯଦି ଆଣିଲେନି ଯେତେ ମାଇଣ୍ଡ ସେଟ୍ ଚେଞ୍ଜ କଲେ କିଛି ହେବନି ଫାଷ୍ଟ ମାଇଣ୍ଡ ସେଟ୍ କ'ଣ ମୁଁ ଧନୀ ଲୋକ କେମିତି ଭାବନ୍ତି ଧନୀ ଲୋକ ଇନକମ୍ ବିଷୟରେ ଭାବନ୍ତିନି ଏସେଟ୍ ବନେଇବା ବିଷୟରେ ଭାବନ୍ତି ସେମାନେ ଲୋକଙ୍କୁ ଭ୍ୟାଲ୍ୟୁ ଏଡିସନ୍ ଅପରଚ୍ୟୁନିଟି ପାଇଁ ଭାବନ୍ତି କେମିତି ମୁଁ ବଡ଼ ଅପରଚ୍ୟୁନିଟି ଯାହା ପାଖରେ ବଡ଼ ପଇସା ଅଛି ସେ ଲୋକକୁ ହେଲ୍ପ କରିପାରିବି ଲୋକ ବିଷୟରେ ଭାବନ୍ତି ଲୋକ ହିଁ ପଇସା ଲୋକ ହିଁ ଟଙ୍କା ଟଙ୍କା କ'ଣ ଟଙ୍କା ଲୋକର ପକେଟରେ ଥାଏ ତ ଆପଣ ଲୋକଙ୍କୁ ଯଦି ଇନଫ୍ଲୁଏନ୍ସ କରିପାରିଲେ ତ ଟଙ୍କା ଆସିପାରିଲା ସେମାନେ ମାର୍କେଟିଂ ଶିଖନ୍ତି ଆପଣ ଜବ୍ କରିକି ବି ମାର୍କେଟିଂ ଶିଖିପାରିବେ କେମିତି ଲୋକଙ୍କ ସହିତ କଥା ହେବି ଲୋକଙ୍କ ପ୍ରୋବ୍ଲେମକୁ ବୁଝିବି ତାଙ୍କ ଡିପ୍ ପ୍ରୋବ୍ଲେମକୁ ବୁଝନ୍ତୁ ଏ ମାଇଣ୍ଡ ସେଟ୍ ଦରକାର ଏହା ବିହେଭିୟରରେ ଆପଣ ଚେଞ୍ଜେସ୍ ଆସିବା ଦରକାର ସବୁ ସିଚୁଏସନ୍ରେ ଆପଣ ଅପରଚ୍ୟୁନିଟି ଦେଖନ୍ତୁ କେମିତି ମୁଁ ସେ ଲୋକକୁ ଭ୍ୟାଲ୍ୟୁ ଏଡିସନ୍ କରିପାରିବି ତାଙ୍କର ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଛି କେମିତି ମୁଁ ସଲ୍ୟୁସନ୍ ଆଣିପାରିବି ଯେତେ ସଲ୍ୟୁସନ୍ ଆଣିଲେ ସେତେ ଟଙ୍କା ଯେତେ ସଲ୍ୟୁସନ୍ ଆଣିଲେ ସେତେ ଟଙ୍କା ତ ବୁଝନ୍ତୁ ଆପଣ ଜବ୍ରେ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ଛୋଟ ଟଙ୍କା ଆସୁଛି ତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିବା ଟାର୍ଗେଟ୍ ବନାନ୍ତୁ ବଡ଼ ପ୍ରୋବ୍ଲେମ୍ ଫାଷ୍ଟ ଫାଇଣ୍ଡ ଆଉଟ୍ କରନ୍ତୁ ଓପେନ୍ ମାଇଣ୍ଡରେ କି କ'ଣ ପ୍ରୋବ୍ଲେମ୍ ଆପଣ ଚାରିପାଖରେ ଚାଲିଛି ତାହାକୁ ସଲ୍ଭ କରିବା ପାଇଁ ଦିମାଗ ଲଗାନ୍ତୁ ଓକେ ସେଇଥିରେ ଟଙ୍କା ଆସିବ ଥର୍ଡ ଟଙ୍କା ସେଭ୍ କରନ୍ତୁନି ଗୋଲ୍ଡ କଏନ୍ ସେଭ୍ କରନ୍ତୁ କଏନ୍ର ମାନେ ସୁନାର ଆଉ ରୂପାର ଭ୍ୟାଲ୍ୟୁ ତ ବହୁତ ବଢ଼ିଯାଇଛି ଟଙ୍କାର ଭ୍ୟାଲ୍ୟୁ ଡାଉନ୍ ହେଇଗଲାଣି ତ ଆପଣ ସୁନା ରୂପା କିଣନ୍ତୁ ଫିଜିକାଲ୍ ଗୋଲ୍ଡ କିଣନ୍ତୁ ତାହା ଆପଣଙ୍କୁ ଧନୀ କରିବ ସେଇ ଗୋଲ୍ଡ କିଣିବା ପାଇଁ ଅବସେସ୍ ହେଇକି କାମ କରନ୍ତୁ ତ ଏ ଟେକ୍ନିକ୍ ଜାଣିଲେ ଥର୍ଡ ରିଟାୟାରମେଣ୍ଟ ପାଇଁ କିଛି ସେଭ୍ କରନ୍ତୁନି ଇନକମ୍ ଏତେ ବଢ଼େଇ ଦିଅନ୍ତୁ ରିଟାୟାରମେଣ୍ଟ ପାଇଁ ଅଟୋମେଟିକଲି ସେଭ୍ ହେଇଯିବ ଏଭଳି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଲାଇକ୍ କମେଣ୍ଟ କରନ୍ତୁ ନେକ୍ସଟ ଚାପ୍ଟରରେ ମୁଁ କହିବି ଆହୁରି କେମିତି ଟେକ୍ନିକ୍ ଷ୍ଟ୍ରାଟେଜି ମାଇଣ୍ଡସେଟ୍ ବିହେଭିୟର ଯାହାଦ୍ୱାରା ଆପଣ ଧନୀ ହେଇପାରିବେ।